ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ବରଗଡ଼ ଜିଲ୍ଲାରେ ଗଲା କୁଆଡ଼େ? ଗତକାଲି ଏକ ନ୍ୟୁଜ୍ ଆସିଥିଲା, ଭାଜନବୁଡ଼ା ଉଚ୍ଚ ବିଦ୍ୟାଳୟକୁ ଯିବା ରାସ୍ତାରେ ଲୋକମାନେ ହଗିକି ପୁରଉଛନ୍ତି। ଖାଲି ସେତିକି ନୁହେଁ, ଆଜି ଆଉ ଏକ ନ୍ୟୁଜ୍ ଆସିଛି କି ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସି ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଆବର୍ଜନାରେ ପୁରିଛି। ଏମିତିକି ଏଠାରେ ବର୍ଷ ବର୍ଷ ହେଲା ହଜାର ହଜାର ମଦ ବୋତଲ ପଡ଼ି ରହିଛି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ରାଜ୍ୟରେ ବିଜେପି ସଫଳ ଜିଲ୍ଲା ଯଦି ଦେଖାଯାଏ, ତା ମଧ୍ୟରୁ ବରଗଡ଼ ଜିଲ୍ଲା ଅନ୍ୟତମ। ତେବେ ବରଗଡ଼ ଜିଲ୍ଲାରେ ନିଜର ଅଭିଯାନରେ ସଫଳ ହୋଇଥିଲା ଗତ ପଞ୍ଚାୟତ ନିର୍ବାଚନରେ। ତେବେ ଖୋଦ ପଦ୍ମପୁର ନିର୍ବାଚନ ମଣ୍ଡଳୀ ବିଜେପି ଦଖଲରେ, କିନ୍ତୁ ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ବାସୀ ଡ୍ୟାସରେ ପଚାରୁ ନାହାନ୍ତି। ତେବେ ଡେରି କାହିଁକି? ଆସନ୍ତୁ ଏବେ ସିଧାସଳଖ ଏ ପଦ୍ମପୁର ଏନ୍ଏସିର ସ୍ୱଚ୍ଛ ଭାରତ ମିଶନର ଦୃଶ୍ୟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। एक धुली सी जिंदगी स्वच्छता की ज्योत लेकर घर घर जाएंगे, साफ सुथरी रोशनी में सब नहा। हर गली अब उन्नति की राह जाएगी, उपआशा की आंगन आंगन गाएगी, स्वप्न गांधी जी का अब साकार करना है, स्वच्छता का देश में त्योहार करना है। खुद से ही करनी होगी शुरुआत, बनाए स्वच्छ भारत साथ साथ, एक पवित्र सी हवा बहेगी, उज्जवल उज्जवल हो भारत, कोना कोना निर्मल होगा विश्व कहेगा जय भारत, जाग उठेंगे भाग्य हमारे स्वच्छ बनेगा ये भारत, जाग उठेंगे भाग्य हमारे स्वच्छ बनेगा ये भारत। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଗାଁର କଥା ଗାଁର କଥାକୁ ନେଇ ତିଆରି ହୋଇଛି ଏଏନ୍ସି 24/7।